ଏକ ସଙ୍ଗୀତ ଯେଉଁ ବହୁତ ଭାଇରାଲ ହେଉଛି, ଯେଉଁ ଗୀତଟି ହେଉଛି ହର ହର ଶମ୍ଭୁ। ଏଇ ଗୀତକୁ ଗାଇଥିବା ଏକ ଝିଅ ତାଙ୍କ ମଧୁର ସୁରରେ ସମସ୍ତଙ୍କ ହୃଦୟକୁ ଛୁଇଁଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏଇ ଭାଇରାଲ ଝିଅଟି କିଏ ଆଉ କେଉଁଠୁ ଆସିଛି? ଆଉ ଏଇ ଝିଅକୁ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। କେମିତି ବା ଜାଣିବେ? ଏ ଝିଅର ବାପା କେଉଁ ବଡ଼ ସେଲିବ୍ରିଟି ନୁହନ୍ତି କି? ସେମାନେ କେଉଁ ବଡ଼ ପରିବାରର ବି ନୁହଁ। ସେମାନେ ପୁରା ସରଳ ସିଧା ସିମ୍ପୁଲ ଝିଅଟିଏ। ସେମାନେ ଯେମିତି ସିମ୍ପୁଲ, ସେମାନେ ସେମିତି ମଧୁର ସୁରରେ ଗାଇକି ଲୋକମାନଙ୍କ ହୃଦୟକୁ ଜିତିଛନ୍ତି। ତ ଫ୍ରେଣ୍ଡସ୍, ଏଇ ଝିଅଟିଙ୍କ ନେମ୍ ହେଉଛି ଅଭିଲିପ୍ସା ପଣ୍ଡା। ତ ଫ୍ରେଣ୍ଡସ୍, ଆଜିର ଲାଇଫ ଷ୍ଟାଇଲ୍ ଭିଡ଼ିଓରେ ଅଭିଲିପ୍ସାଙ୍କ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଅଭିଲିପ୍ସାଙ୍କ ହର ହର ଶମ୍ଭୁଟି ପସନ୍ଦ କରନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ଅଭିଲିପ୍ସାଙ୍କ ବାୟୋଗ୍ରାଫି ବିଷୟରେ କିଛି ଜାଣିପାରିବେନି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଇଣ୍ଟ୍ରୋ ପରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଅଭିଲିପ୍ସା ପଣ୍ଡାଙ୍କ ପରିବାର ଗୀତଙ୍କ ସହ ତାଙ୍କର ବହୁତ ପୁରୁଣା ସମ୍ପର୍କ ଅଛି। ଓଡ଼ିଶା ରାଜ୍ୟର ଏକ ଛୋଟ ଗାଁରେ 2001 ବ୍ରାହ୍ମଣ ପରିବାରରେ ଜନ୍ମ କରି ଗ୍ରହଣ କରିଥିଲେ ଅଭିଲିପ୍ସା ପଣ୍ଡା। ଆଉ ତାଙ୍କ ଦାଦା ହାରମୋନିୟମ ବଜାଇବା ପାଇଁ ଆଖପାଖ ଗାଁକୁ ଯାଉଥିଲେ। ଆଉ ସେହି ଟାଇମ୍ରେ ତାଙ୍କ ଦାଦାଙ୍କ ପରି ଆଖପାଖ ଗାଁରେ କେହି ବି ହାରମୋନିୟମ ବଜାଇ ପାରୁନଥିଲେ। ତାଙ୍କ ଦାଦା ଯେତେବେଳେ ହାରମୋନିୟମ ଅଭ୍ୟାସ କରୁଥିଲେ, ସେତେବେଳେ ଅଭିଲିପ୍ସା ପଣ୍ଡା ଛୋଟ ଥିଲେ। ହାରମୋନିୟମ ଅଭ୍ୟାସ ଟାଇମ୍ରେ ଅଭିଲିପ୍ସା ପଣ୍ଡା ଗୁରୁଣି ଗୁରୁଣ୍ଡି ତାଙ୍କ ଦାଦାଙ୍କ ପାଖରେ ପହଞ୍ଚି ହାରମୋନିୟମ ଉପରେ ହାତ ରଖି ଦେଉଥିଲେ। ଏଇଥିରୁ ଜଣାପଡ଼ୁଛି କି ତାଙ୍କର ଛୋଟବେଳୁ ସଙ୍ଗୀତ ଉପରେ ବହୁତ ରୁଚି ଥିଲା। ଆଉ ଅଭିଲିପ୍ସା ଯେତେବେଳେ ବଡ଼ ହେଲେ, ତାଙ୍କ ଦାଦାଙ୍କ ପାଖରୁ ଶାସ୍ତ୍ରୀୟ ସଙ୍ଗୀତ ଶିଖିଥିଲେ। ଆଉ ତାହା ସହ ଅଭିଲିପ୍ସାଙ୍କ ବାପା ମା ବି ତାଙ୍କୁ ବହୁତ ସପୋର୍ଟ କରିଥିଲେ, କେବେ ବି ତାଙ୍କୁ ସଙ୍ଗୀତ ଗାଇବା ପାଇଁ ମନା କରିନଥିଲେ। ଆଉ ତାଙ୍କ ବାପା ବି ସଙ୍ଗୀତକୁ ବହୁତ ପସନ୍ଦ କରନ୍ତି, ତେଣୁକରି ତାଙ୍କ ବାପା ବି ତାଙ୍କୁ କେବେ ଅଟକେଇ ନାହାନ୍ତି ସଙ୍ଗୀତ ଗାଇବା ପାଇଁ। ସେମାନେ ତାଙ୍କ ସ୍କୁଲିଂ ଟାଇମ୍ରେ ସେମାନେ ବହୁତ କମ୍ପିଟିସନରେ ଭାଗ ନେଇଥିଲେ, ସବୁଠି ତାଙ୍କର ଫାର୍ଷ୍ଟ ପ୍ରାଇଜ୍ ସେମାନେ ଆଣିଥିଲେ। ଆଉ ଅଭିଲିପ୍ସାଙ୍କ ଏକ ଭଉଣୀ ଅଛନ୍ତି, ସେମାନେ ବି ସଙ୍ଗୀତକୁ ବହୁତ ପସନ୍ଦ କରନ୍ତି। ସେମାନେ ସାଙ୍ଗ ହେଇକି ସଙ୍ଗୀତ ଅଭ୍ୟାସ କରନ୍ତି, ଏମିତିରେ ସେମାନେ ସଙ୍ଗୀତ କୋଚିଂ ସେଣ୍ଟରରେ ସାଙ୍ଗ ହେଇକି ବି ଜଏନ୍ କରିଛନ୍ତି। ଅଭିଲିପ୍ସା କ'ଣ ପଢ଼ିଛନ୍ତି ନା, ସେମାନେ ଏବେ LLB ସେକେଣ୍ଡ ଇୟର୍, ଯାହାକି କେଉଁଝର ଡିଷ୍ଟ୍ରିକ୍ଟରେ କରୁଛନ୍ତି। ଅଭିଲିପ୍ସାଙ୍କୁ ସଙ୍ଗୀତ ସହିତ ଡ୍ୟାନ୍ସ ବି ବହୁତ ପସନ୍ଦ, ଆଉ ସେମାନେ ଡ୍ୟାନ୍ସ ବି ଭଲ କରନ୍ତି। ତ ଫ୍ରେଣ୍ଡସ୍, ଅଭିଲିପ୍ସା କ୍ୟାରିୟର ଷ୍ଟାର୍ଟ କରିଥିଲେ ଆଲବମ୍ ସଙ୍ଗ ମଜିଲ କେନ୍ଦ୍ରାନାଥ ସଙ୍ଗରୁ, ଆଉ ହର ହର ଶମ୍ଭୁରୁ। ଆଉ ଏବେ ହର ହର ଶମ୍ଭୁ ତ ସବୁଆଡ଼େ ଭାଇରାଲ ହେବାକୁ ଲାଗିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଅଭିଲିପ୍ସା ପଣ୍ଡାଙ୍କ ଛୋଟ ବାୟୋଗ୍ରାଫି ଭିଡ଼ିଓ। ଯଦି ଆପଣମାନେ ହର ହର ଶମ୍ଭୁ ସଙ୍ଗକୁ ପସନ୍ଦ କରନ୍ତି, ତାହେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଟାଟା ବାଏ ବାଏ, ଟେକ୍ କେୟାର।